ଦେବୀ ଆପଣଙ୍କୁ ଯେଉଁ ଆଶଙ୍କା କରିଛନ୍ତି, ମୁଁ ପ୍ରଥମଟି କ୍ଲିଅର କରୁଛି ଯେ ଭିବିଜି ରାମଜୀ ଆକ୍ଟ ଚାରିଟା ଭିତ୍ତିଭୂମିର ବିକାଶ ପାଇଁ, ବିକଶିତ ଭାରତ ପାଇଁ ହେଇଛି। ଗୋଟେ ତ ହେଲା ଯେ ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମିରେ ଗୃହ ନିର୍ମାଣର ଯେଉଁ integration with the labour component with the ଏ ଯେଉଁ ଘର ସହିତ ହେବ, ତାକୁ ସେଇଥିରୁ ପେମେଣ୍ଟ ହେବ। ଦ୍ୱିତୀୟ କଥା ହେଲା ଯେ ଏଇ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନଙ୍କୁ ପାଖରୁ ଏଇ ମେସେଜଟା ତଳ ସ୍ତର ପର୍ଯ୍ୟନ୍ତ ଯିବ। ଏବଂ ଆଜି ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ କର୍ମଶାଳା କରିଛୁ, ଯେଉଁଥିରେ କି ପଞ୍ଚାୟତ ଲେଭେଲରେ ଘରକୁ ଘର ବୁଲି ଆମେ ଗୋଟେ ଲିଫଲେଟ୍ ଓଡ଼ିଆରେ ଭର୍ଣ୍ଣାକୁଲାର ଆମ ଏଇ ଲାଙ୍ଗୁଏଜରେ କରିଛୁ, ଯେଉଁଟାକି ଏଇ ଲିଫଲେଟ୍ଟା ଘରକୁ ଘର ପହଞ୍ଚେଇବୁ, ପଞ୍ଚାୟତ ସ୍ତରରେ ପହଞ୍ଚେଇବୁ ଏବଂ ଏଇ ଆକ୍ଟକୁ ସଚେତନତା ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଆମ ସରକାର ତଥା ଭାରତୀୟ ଜନତା ପାର୍ଟି ଏହାକୁ ପ୍ରୟାସ